আউ আপন টিকে সেটা কো ইয়ে করুন কেনা অর্গস নিউজ হলো সবটু নম্বর 1 চ্যানেল কেনা জেতে নিউজ সব আছে আপন নন্দিগস টিভি হউ কি আপন নিউজ চ্যানেল কি পানো টিভি হউ কি আপন ই টিভি হউ কি আউ ও টিভি হউ টিকে এটা নগান্তু কিন্তু আপন কর আম তো আমি আপন কর আমি অছু আজ্ঞা আজ্ঞা কেনা নন্দিগস ন যে নন্দিগস টিভি আপন কর আমি তো রইছু আজ্ঞা ଚେଷ୍ଟା ଧନ୍ୟବାଦ ଆପଣଙ୍କ ସହିତ କଥା ହେବି ଆମକୁ ବହୁତ ଖୁସି ଲାଗୁଛି ଆପଣ ଚେଷ୍ଟା କରୁଥିଲେ ଲାଗୁନଥିଲା ନିଶ୍ଚିତ ଭାବରେ ଆପଣ ଯେଉଁ ଅପେକ୍ଷା ରଖିଛନ୍ତି କୋଟିଆ ଓଡ଼ିଶାର ଅବିଚ୍ଛେଦ୍ୟ ଅଙ୍ଗ ଆପଣ ହିସାବ କରନ୍ତୁ ସ୍ୱାଧୀନତା ମିଳିଲା ଉଣେଇଶହ ଷଡ଼ଚାଳିଶ ମସିହାରେ ଉଣେଇଶହ ଛତିଶ ମସିହାରେ ଓଡ଼ିଶା ଦେଶର ପ୍ରଥମ ଭାଷାଭିତ୍ତିକ ରାଜ୍ୟ ଭାବରେ ମୁଣ୍ଡ ଟେକିଲା ସେହି ସମୟରୁ କୋଟିଆ ଓଡ଼ିଶାର ଅବିଚ୍ଛେଦ୍ୟ ଅଙ୍ଗ କୋଟିଆ ଯେଉଁ ଅଞ୍ଚଳ ରହିଛି ତା ପାଇଁ ଓଡ଼ିଶାର ସୀମାକୁ ସ୍ୱତନ୍ତ୍ର ରାଜ୍ୟ ତିଆରି କରିବା ପାଇଁ ଯେଉଁ ମହାମନୀଷୀମାନେ କାମ କରିଥିଲେ ସେମାନଙ୍କର ଯେଉଁ ସ୍ୱପ୍ନ ଥିଲା ଓଡ଼ିଆ ଭାଷାଭାଷୀ ଅଞ୍ଚଳ ଏକ ହୋଇକି ରହିବ কোটিয় আধ্র সরকার প্রলোভন দেখ ওয়া লোক সুবিধা পঁচাইছি কোটিয়া ওশাঠু ছড়াই নাই গোটে যোজনাবদ্ধ কাম করছি একথা স্পষ্ট ভাবে দেখছি কোটিয়া অঞ্চলের বিকাশ কে কোটিয়া আন্ধ্রড়ে যাবে নি গোটিয়ে পক্ষ কিন্তু তা বড় কথা হল কোটিয়ার লোক ଭାବଗତ ଭାବରେ ଓଡ଼ିଶା ସାଙ୍ଗରେ ଅଛନ୍ତି ଆଉ କୋଟିଆ ସହିତ ଓଡ଼ିଶାର ଭାବଗତ ସମ୍ପର୍କକୁ ଯୋଡ଼ିବା ଏକ ଦୁଇ କୋଟିଆରେ ଯେଉଁ ବିକାଶ ଯୋଜନା ଅଛି ସଠିକ୍ ଭାବରେ ପହଞ୍ଚିବା ଯଦି ଓଡ଼ିଶା ପଟୁ ଭଲ ରାସ୍ତା ନାହିଁ ଫୋନ୍ କରିଲେ ଶହେ ଆଠ ଆମ୍ବୁଲାନ୍ସ ଆସିବ ଆନ୍ଧ୍ରପଟରୁ ଯଦି ବିଜୁଳି କନେକ୍ସନ୍ ଆନ୍ଧ୍ରପଟୁ ଆସିବ ଯଦି ସ୍କୁଲ ଭଲ ଆନ୍ଧ୍ର ଯୋଗାଇବ ताहले लोक बाध्य बाध्यहक आन्ध्रपटकु जे इश्चित भावना चिंतार विषय कोटिया को ओडा सहित भावगत भाव भावत भावे आउटिया अञ्चल बिकास सठिक भावर कोटिया लोक पाखर पहचैवा निश्चित भाव ये ओडार दायित्व ओडा सरकारको दायित्व निश्चित भावना ये प्रसंग ଯେଉଁଠି ଓଡ଼ିଶାର ସୀମା ଓ ସୁରକ୍ଷାର ପ୍ରସଙ୍ଗ ଅଛି ସେ ସମସ୍ତ ପ୍ରସଙ୍ଗକୁ ଭଲ ଭାବରେ ପ୍ରାଞ୍ଜଳ ଭାବରେ ଲୋକମାନଙ୍କ ସହିତ ଠିଆ ହୋଇକି ଦେଖେଇବାର ଦାୟିତ୍ୱ ନିଶ୍ଚିତ ଭାବରେ ଗଣମାଧ୍ୟମର ଆଉ ସେ ପ୍ରକ୍ରିୟାରେ ଅର୍ଗ ନିଶ୍ଚିତ ଭାବରେ ତା ଦାୟିତ୍ୱ ପାଳନ କରିବ ଆପଣ ଆମ ସ୍କ୍ରିନ୍ରେ ଆସିଲେ ଆଉ ଆମକୁ ଓଡ଼ିଶାରେ ଚାଲୁଥିବା ଅନ୍ୟାନ୍ୟ ଚ୍ୟାନେଲ ସହିତ କମ୍ପେୟାର କରିକି আপনার কিন্তু আম ন্বর কহলে মু আমি তো এবার সুদ্ধা স্যাটেলাইট কু যাই খুব শীঘ্র সাটেলাইটক যাবু আপেক্ষা করবু যে আপনার দর্শক মানে যদি আমসন্দ করু আমুক আজি দিন এক নম্বর কুচি যদি এইথপ কুথি আমি জু আম বহ দেখ নাই କମ୍ ଲୋକ ଦେଖୁଥାଇ ପାରନ୍ତି ଆଉ କେଉଁ ଚ୍ୟାନେଲକୁ ବେଶୀ ଲୋକ ଦେଖୁଥାଇ ପାରନ୍ତି ସେଥିରେ ମୁଁ ଦ୍ୱନ୍ଦ୍ୱ କରିବା ପାଇଁ ଚାହୁଁନାହିଁ କିନ୍ତୁ ଗୋଟିଏ କଥା ନିର୍ଦ୍ଦ୍ୱନ୍ଦରେ ନିର୍ବିଘ୍ନରେ କହିପାରିବି ଆମେ ଜଗୁଆଳି ମିଡ଼ିଆ ନୁହେଁ ଆଉ ଆମେ ଲୋକଙ୍କ ସମସ୍ୟାକୁ ଦେଖାଇବାରେ ଆମ ଆଖିରେ କିଛି ଚଷମା ନାହିଁ ଯେତେବେଳେ ଲୋକ ସମସ୍ୟାରେ ଅଛନ୍ତି ତାଙ୍କ ସମସ୍ୟାକୁ ପ୍ରାଥମିକତା ଦେଇ ଗୁରୁତ୍ୱର ସହିତ ସିଏ ଯେତେ ବଡ଼ ଲୋକ ହୋଇଥାଉ ଯେତେ କ୍ଷମତା ସମ୍ପନ୍ନ ହୋଇଥାଉ ତା ଆଗରେ ଇଏ ପ୍ରସଙ୍ଗକୁ ଗୁରୁତ୍ୱର ସହିତ ଉଠାଇବା ପାଇଁ ଆମେ ବଦ୍ଧପରିକର ହୁଏତ ଆମକୁ ଏକ ନମ୍ବର ଏଇଥିପାଇଁ ଆପଣ ହୁଏତ କହୁଥାଇପାରନ୍ତି ଯାହା ବି ହେଉ ଆପଣ ଆମକୁ ଫୋରମ୍କୁ ଆସିଲେ ଆପଣ ଆମକୁ ପ୍ରଶଂସା କଲେ ଆମକୁ ଏକ ନମ୍ବର କହିଲେ ସେଥିପାଇଁ ଆପଣଙ୍କୁ ଆମେ କୃତଜ୍ଞତା ଜଣାଉଛୁ ଆମେ ଏକ ନମ୍ବର ଅଛୁ ନା ନାହିଁ ସଂଖ୍ୟାରେ ସେ ତ ଭିନ୍ନ କଥା କିନ୍ତୁ प्रसंग को प्रसङ्गको उठावारे हेला प्रतिश्रुति सहित म आपणको अनेक अनेक धन्यवाद देउँ